ସାରା ଦେଶରେ କରୋନା ମହାମାରୀ ଦିନକୁ ହୁ ହୁ ହୋଇ ବଢ଼ି ଚାଲିଛି। ତେବେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଘାରିଛି ତାଙ୍କ ପେଟ ଚିନ୍ତା। ରାଜ୍ୟ ବାହାରୁ ଫେରିବାର ପାଞ୍ଚ ମାସ ବିତିଗଲାଣି, ହେଲେ ନିଜ ରାଜ୍ୟରେ କୌଣସି କାମଧନ୍ଦା ନଥିବାରୁ ଚିନ୍ତାରେ ପ୍ରବାସୀ। ଫଳରେ ବାଧ୍ୟ ହୋଇ ସେମାନେ ପୁଣି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ନିଜର ପେଟ ଚିନ୍ତା ଓ ପରିବାରର ଗୁଜୁରାଣ ମେଣ୍ଟାଇବାକୁ ଦାନା ଯୋଗାଡ଼ିବାରେ ବାହାରୁଛନ୍ତି ଅନେକ ଦାଦନ ଶ୍ରମିକ। ଗତ କିଛି ଦିନ ହେଲା ବାହାର ରାଜ୍ୟ ତାମିଲନାଡ଼ୁ, ବାଙ୍ଗାଲୋର ଓ ଗୁଜୁରାଟର ମାଲିକମାନେ ବସ୍ ପଠାଇ ଶହ ଶହ ଶ୍ରମିକମାନଙ୍କୁ ଦାଦନ ଖଟିବାକୁ ରାଜ୍ୟକୁ ନେଇ ଯାଉଥିବାର ଦେଖାଯାଉଛି। ତେବେ କରୋନାର ଭୟ ଓ ଲକଡାଉନର ପରିସ୍ଥିତିରେ ବାଧ୍ୟ ହୋଇ ଘରକୁ ଫେରିଆସିଥିଲେ ପ୍ରବାସୀ ଶ୍ରମିକମାନେ। ସରକାରଙ୍କ ପ୍ରତିଶ୍ରୁତି ନୂଆ ଆଶା ସଞ୍ଚାର ଭରିଦେଇଥିଲେ ଏମାନଙ୍କ ମନରେ। ଭାବିଥିଲେ ଗାଁକୁ ଆସିଲୁ ସରକାର କାମ ଯୋଗାଇ ଦେବେ, କାମ କରି ଯାହା ଦୁଇ ପଇସା ରୋଜଗାର କରିବୁ ସେଥିରେ ପରିବାର ପ୍ରତିପୋଷଣ କରିବୁ। ହେଲେ ଚଳିତ ବର୍ଷ ବନ୍ୟା ଓ ମରୁଡ଼ି ସେମାନଙ୍କର ସବୁ ଆଶାକୁ ଧୋଇନେଲା। ଏବେ ନା ଅଛି ରୋଜଗାର, ନା ଅଛି ହାତରେ ପଇସା। ଫଳରେ ବାଧ୍ୟ ହୋଇ ଏହି କରୋନା ମହାମାରୀରେ ନିଜ ଜୀବନକୁ ବାଜି ଲଗାଇ ଶ୍ରମିକମାନେ ପୁଣି ଘରୁ ଗୋଡ଼ ବାହାର କରି ଦାଦନ ଖଟିବାକୁ ଯାଉଛନ୍ତି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।